ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯାହାକୁ ଆମେ ଇଂରେଜୀରେ ଲର୍ଡ଼ ଅଫ୍ the universe ବୋଲି ମଧ୍ୟ କହିଥାଉ। ଆଜି ଆମେମାନେ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ପ୍ରଭୁ ଜଗନ୍ନାଥ କେଉଁଠାରୁ ଆସିଲେ ଏବଂ କିପରି ଭାବରେ ଆମର ଏ ଉତ୍କଳ ମାଟିରେ ପୂଜା ପାଉଛନ୍ତି। ଉଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା, ଆପଣମାନେ ଯାହା କହିପାରିବେ, କିନ୍ତୁ ଏହି ମାଟିର ସନ୍ତାନ ଭାବରେ ନିଜକୁ ଗର୍ବ କରିବା ଉଚିତ। କାରଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଯିଏ ଚଳାଇଥାନ୍ତି, ସେ ମଧ୍ୟ ଆମ ସାଙ୍ଗରେ ରହିଥାନ୍ତି। ସେଥିପାଇଁ ତ ଆମ ଓଡ଼ିଶାକୁ ଯେତେ ବି ବାତ୍ୟା ମହାବାତ୍ୟା ଆସିଲେ ମଧ୍ୟ ଆମ ଓଡ଼ିଶାରେ ବିଶେଷ କିଛି କ୍ଷତି କରିପାରିନଥାଏ, କାରଣ ଆମ ସାଙ୍ଗରେ ଆମର କାଳିଆ ରହିଥାଏ। ତେଣୁ ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ ଆସିଲେ କେଉଁଠୁ। ମହାଭାରତ ଯୁଦ୍ଧ ପରେ ଆପଣମାନେ ଜାଣିଥିବେ, କୌରବ ବଂଶର ନାଶ ହୋଇଥିଲା। ସେଥିପାଇଁ ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଷ ଦେଇଥିଲେ ଏବଂ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଅଭିଶାପ ଦେଲେ, ତାଙ୍କର ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ ଲାଗିବେ ଏବଂ ନିଜର ବଂଶନାଶ କରିବେ ଏବଂ ଦ୍ୱାରିକା ସମୁଦ୍ର ଭିତରେ ବୁଡ଼ିଯିବ। ଏପରି କିଛି ଦିନ ଯିବା ପରେ, 36 ବର୍ଷ ପରେ ଯଦୁବଂଶୀ ନିଜ ନିଜ ଭିତରେ ଯୁଦ୍ଧ ଲାଗିଲେ ଏବଂ ଜଣେ ଅନ୍ୟ ଜଣକୁ ମାରୁଥିବାର ଦେଖି କୃଷ୍ଣ ସେଠାରୁ ଚାଲିଗଲେ ଏବଂ ଦ୍ୱାରିକା ସମୁଦ୍ରରେ ବୁଡ଼ିଗଲା। ଏବଂ କୃଷ୍ଣ ଯାଇ ଗୋଟେ ଗଛ ତଳେ ଶୋଇଥିଲେ। ସେତେବେଳେ ଜାରା ନାମକ ଗୋଟେ ଶବର ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥିଲା ଏବଂ ସେ ଭଗବାନ କୃଷ୍ଣଙ୍କର ପାଦକୁ ହରିଣର କାନ ଭାବି ତୀର ମାରିଲା। କିନ୍ତୁ ସେ ଯେତେବେଳେ ଦେଖିଲା, ତୀର ଯାଇ କୌଣସି ହରିଣର କାନରେ ନୁହେଁ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲାଗିଛି, ସେ ଏହା ଦେଖି ବହୁତ ଦୁଃଖ ଏବଂ ପଶ୍ଚାତାପ କଲା ଏବଂ ଭଗବାନ କୃଷ୍ଣଙ୍କୁ ଭୁଲ ମାଗିଲା। ପରେ ଭଗବାନ କହିଲେ, ତମେ କିଛି ଭୁଲ କରିନାହ, କାରଣ ମୁଁ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲି, ସେତେବେଳେ ତୁମକୁ ମୁଁ ଗଛ ପଛରେ ଲୁଚିକରି ମାରିଥିଲି ଏବଂ ସେତେବେଳେ ତମେ ରାଜା ବାଳି ଥିଲ ଏବଂ ମୋର ଏପରି ମାରିବାର ନଥିଲା, କାରଣ ଏହା ଯୁଦ୍ଧ ନିୟମର ବିପରୀତ ହୋଇଥାଏ। ସେଥିପାଇଁ ମୋର ମୃତ୍ୟୁ ବି ତୁମ ହାତରେ ହିଁ ହେବାର ଥିଲା। ତମେ ଅପରାଧ କରିଛ ବୋଲି ଭାବ ନାହିଁ। ଏହା କହି ଭଗବାନ ଶ୍ରୀକୃଷ୍ଣ ଭୌତିକ ଦୁନିଆରୁ ବିଦାୟ ନେଲେ। ଦୁଃଖ ପ୍ରକାଶ କରି ଜାରା ଅର୍ଜୁନଙ୍କ ପାଖକୁ ଗଲା ଏବଂ ଏସବୁ ବିଷୟରେ କହିଲା। ଏହା ଶୁଣି ଅର୍ଜୁନ ଅତ୍ୟନ୍ତ ଦୁଃଖର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର ଜଳିଗଲା, କିନ୍ତୁ ତାଙ୍କର ହୃଦୟ ଜଳିଲା ନାହିଁ। ସେ ସମ୍ପୂର୍ଣ୍ଣ ଜୀବନ୍ତ ଥିଲା। ଅର୍ଜୁନ ହୃଦୟକୁ ଗୋଟେ କାଠ ଉପରେ ରଖିଲେ ଏବଂ ନଦୀକୁ ପ୍ରବାହିତ କରିଦେଲେ ଏବଂ ଜାରା ଶବରକୁ ସମ୍ପୂର୍ଣ୍ଣ ଭାସିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହି ସେଠାରୁ ବିଦାୟ ନେଲେ। ତାପରେ ଶୂନ୍ୟବାଣୀ ହେଲା ଏବଂ ଜାରା ଶବରକୁ କହିଲେ, ଆସନ୍ତାକାଲି ବାଙ୍କି ମୁହାଣରେ ମୋର ଏହି ହୃଦୟ ଭାସୁଥିବ। ତୁମେ ଏହାକୁ ନେଇ କାଳନ୍ଦୀ କନ୍ଦର ବ୍ୟାଘ୍ର ଗୁମ୍ଫାରେ ଗୁପ୍ତ ଭାବରେ ସ୍ଥାପନ କରିବ ଏବଂ ଏହା ନୀଳମାଧବ ନାମରେ ପୂଜା କରିବ। ଏହାର ବହୁତ ଦିନ ବିତିଗଲା ଏବଂ ଜାରା ଶବରର ମୃତ୍ୟୁ ମଧ୍ୟ ହୋଇଗଲା ଏବଂ ସେ ପୁଣି ବିଶ୍ୱବସୁ ନାମରେ ଜନ୍ମ ହେଲା ଏବଂ ଶବର ରାଜା ବିଶ୍ୱବସୁ ନାମରେ ସେ ପରିଚିତ ହେଲା ଏବଂ ଶବରମାନେ ତାଙ୍କର ସର୍ଦ୍ଦାରର କଥା ଅନୁସାରେ ଏଣେ ତେଣେ ବୁଲୁଥିଲେ ଏବଂ ଶବରମାନଙ୍କର ସର୍ଦ୍ଦାର ଥିଲେ ବିଶ୍ୱବସୁ। ପରେ ଯେତେବେଳେ ସେମାନେ ବସତି ସ୍ଥାପନ କଲେ, ସେତେବେଳେ ସେ ତାଙ୍କୁ ରାଜା ବୋଲି ଘୋଷଣା କରିଥିଲେ। ଦିନେ ଏଣେ ତେଣେ ବୁଲୁ ବୁଲୁ ଗୋଟିଏ ଜାଗାରେ ସର୍ଦ୍ଦାର ବିଶ୍ୱବସୁ ଏବଂ ତାଙ୍କର ଶବର ସମୁଦାୟ ବିଶ୍ରାମ ନେଲେ। ସେତେବେଳେ ସର୍ଦ୍ଦାର ବିଶ୍ୱବସୁଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ତୁମେ ସକାଳୁ ଉଠିବ। ସକାଳୁ ଉଠିଲା ପରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତୁମ ଦଳ ସହିତ ଚାଲିବା ଆରମ୍ଭ କରିବ ଏବଂ ସ୍ୱପ୍ନରେ ତୁମକୁ ମୁଁ ଯେଉଁ ଦୃଶ୍ୟ ଦେଖାଉଛି, ତୁମେ ବର୍ତ୍ତମାନ ଯେଉଁ ଜିନିଷ ଦେଖୁଛ, ସେମିତିଆ ସ୍ଥାନ ତୁମକୁ ଦେଖାଯିବ ଏବଂ ତୁମେ ସେଇଠାରେ ପହଞ୍ଚିବ ଏବଂ ପରବର୍ତ୍ତୀ ନିର୍ଦ୍ଦେଶର ଅପେକ୍ଷା କରିବ। ଏବଂ ସକାଳୁ ଉଠି ବିଶ୍ୱବସୁ ଯେମିତି ସ୍ୱପ୍ନ ହୋଇଥିଲା, ସେପରି କଲେ ଏବଂ ସ୍ୱପ୍ନ ଦେଖିବା ସ୍ଥାନରେ ପହଞ୍ଚିଗଲେ ଏବଂ ସେଠାରେ ବିଶ୍ରାମ କଲେ ଏବଂ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମର ଯାଯାବର ଜୀବନ ସମାପ୍ତ ହେଲା ଏବଂ ଆଜିଠାରୁ ତୁମେ ଏଠାରେ ତୁମର ବସତି ସ୍ଥାପନ କରିବ। ଏବଂ ଶବରମାନେ ସେଠାରେ ରହିବାକୁ ଲାଗିଲେ। ଦିନେ ରାଜା ବିଶ୍ୱବସୁ ପାଖରେ ଥିବା ଗୋଟିଏ ପାହାଡ଼କୁ ଯିବା ପାଇଁ ସ୍ଥିର କଲେ ଏବଂ ସେଠାକୁ ଗଲେ ଏବଂ ସେ ଯାଇ ଗୋଟେ ହରିଣ ଦେଖିଲେ। ତାକୁ ସେ ଘରକୁ ଆଣିବା ପାଇଁ ପିଛା କଲେ ଏବଂ ଦିନସାରା ଦୌଡ଼ି ଦୌଡ଼ି ସେ କ୍ଳାନ୍ତ ହୋଇପଡ଼ିଲେ ଏବଂ ସେ ଯାଇ ଗୋଟେ ଚଟାଣ ଉପରେ ଶୋଇପଡ଼ିଲେ ଏବଂ ଉଠି ଦେଖନ୍ତି, ପ୍ରଭୁ ନୀଳମାଧବ ସେହି ଗୁମ୍ଫାରେ ଥିଲେ ଏବଂ ନୀଳମାଧବଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ପୂଜା କଲେ ଏବଂ ରାଜା ବିଶ୍ୱବସୁଙ୍କ ଛଡ଼ା ଆଉ କେହି ବି ଦେଖିବେ ନାହିଁ ବୋଲି ପ୍ରଭୁ ନୀଳମାଧବ ରାଜା ବିଶ୍ୱବସୁଙ୍କୁ ନିର୍ଦ୍ଦେଶ ଦେଲେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ ଏପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।